ଆମ କଟକ ଜିଲ୍ଲା କଥା ସେ ଖରାପ ଭାବିବ, ସେ ଖରାପ ଭାବିବ। ଶୁଣିଲେ ତ, ମହଙ୍ଗା ଡବଲ ମର୍ଡର ଘଟଣା, ମହଙ୍ଗାରେ ଗଡ଼ିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ରକ୍ତରଞ୍ଜିତ ହେଉଛି ମହଙ୍ଗା ମାଟି, ସ୍ତ୍ରୀ ହରାଉଛି ସ୍ୱାମୀକୁ ଆଉ ପୁଅ ହରାଉଛି ବାପାକୁ। ହେଲେ ସତ କହିବାକୁ ସାହସ ପାଉନାହିଁ ବିଜେଡିର, ଏପରିକି ପ୍ରତାପ ଜେନା ଖରାପ ଭାବିବେ, ରୁଷିବେ ବୋଲି କହୁଛନ୍ତି ବିଜେଡିର ହେଭିୱେଟ୍ ନେତା ଦେବୀ ପ୍ରସାଦ ମିଶ୍ର। କହୁଛନ୍ତି ଯେ ସେ କଟକର, ଆଉ ମୁଁ କହିଲେ ସେ ଖରାପ ଭାବିବ। ଆଉ ବିଜେଡିର ହେଭିୱେଟ୍ ଦେବୀ ବାବୁଙ୍କ ଏଇ କେଇ ପଦ କଥା ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଦେବୀ ବାବୁ କ'ଣ ଏମିତି କହିଥାନ୍ତେ ଯେ ପାୱାରଫୁଲ ମିନିଷ୍ଟର ପ୍ରତାପ ଜେନା ଖରାପ ଭାବିଥାନ୍ତେ, ତାହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଆଉ ଦେବୀ ମିଶ୍ରଙ୍କ ଏପରି ବୟାନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଧଳା ମୁଖା ତଳେ ଥିବା କଳା ଚେହେରାକୁ ପଦାରେ ପକାଇ ଦେଇଥିବା ଚର୍ଚ୍ଚା ହେଉଛି। ଶୁଣନ୍ତୁ, ମହଙ୍ଗା ସମ୍ପର୍କରେ ପ୍ରଶ୍ନ ପଚାରିଲେ କେମିତି କହୁଛନ୍ତି ବିଜେଡିର ହେଭିୱେଟ୍ ଦେବୀ ପ୍ରସାଦ ମିଶ୍ର। ମହଙ୍ଗା ଫାଙ୍ଗାରେ ମୁଁ କିଛି କହିବି ନା, ଆମ କଟକ ଜିଲ୍ଲା କଥା ସେ ଖରାପ ଭାବିବ। ସେପଟେ ଆଜି ମହଙ୍ଗା ଡବଲ ମର୍ଡର ପ୍ରସଙ୍ଗରେ କମ୍ପିଥିଲା ବିଧାନସଭା, ବିରୋଧୀ ବିଜେପି ସଭ୍ୟଙ୍କ ହଟ୍ଟଗୋଳରେ ଗୃହ ହୋଇଥିଲା ବାରମ୍ବାର ମୁଲତବୀ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସିଧା ସିଧା ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ଆଉ ଦାବି କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ବିବୃତି। ପ୍ରଦୀପ୍ତ ଅଭିଯୋଗ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଏତଲା ନମ୍ବର 13ରେ ଅଛନ୍ତି, ସେ 13 ନମ୍ବର ଅଭିଯୁକ୍ତ, ତାଙ୍କୁ କାହିଁକି ଜେରା କରାଗଲା ନାହିଁ। ପ୍ରତାପ ଜେନା ନିର୍ଦ୍ଦୋଷ ପ୍ରମାଣିତ ନ ହେବା ଯାଏଁ ଗୃହକୁ ଆସିବା ଅନୁଚିତ। ରଘୁନାଥ ମହାନ୍ତି ଜୟନାରାୟଣ ମିଶ୍ରଙ୍କୁ ଜେଲରେ ପୁରାଇଲେ ପ୍ରତାପ ଜେନାଙ୍କୁ କାହିଁକି ଘଣ୍ଟ ଘୋଡ଼ା ଯାଇଛି? 7 ବର୍ଷରେ ଯୋଜନାବଦ୍ଧ ଭାବେ 5 ଜଣଙ୍କୁ ମାରିଛନ୍ତି। ବିଜେଡିରେ ରହିଲେ 302 ଦଫା ଲାଗିଲେ ବି ସବୁ ମାଫ। ଡବଲ ମର୍ଡର କେସ୍ରେ ପ୍ରତାପ ଜେନା ଆଇନ ମନ୍ତ୍ରୀଙ୍କ ନାଁରେ ସିଧା ସିଧା ଆରୋପ କରାହେଇଛି ଯେ FIR ଦିଆହେଇଛି, ତାଙ୍କ ନାଁ 13 ନମ୍ବର ତାଲିକାରେ ଅଛି। ସରକାର ବର୍ତ୍ତମାନ ସୁଦ୍ଧା କାହିଁକି ତାକୁ ଇଣ୍ଟରୋଗେସନ୍ କଲେ ନାହିଁ, ପ୍ରଶ୍ନ ପଚାରିଲେ ନାହିଁ। ସେ ଯଦି ନିର୍ଦ୍ଦୋଷ ତାହେଲେ ସରକାର ନିର୍ଦ୍ଦୋଷ ସାବ୍ୟସ୍ତ କଲାପରେ ସେ ଗୃହକୁ ପ୍ରବେଶ କରିବା ଉଚିତ। ଯାହା ନାଁରେ FIR ଦର୍ଜ ଅଛି 13 ନମ୍ବର ଲିଷ୍ଟରେ, ସେ ଲୋକ ବିଧାନସଭାରେ ବସିପାରିବ କିପରି? ଆପଣ ଦେଖିଥିବେ ଅତୀତରେ ରଘୁନାଥ ମହାନ୍ତିଙ୍କ ନାଁରେ ତାଙ୍କର ବହୁ ସାଧାରଣ ଯୌତୁକ ନିର୍ଯାତନା କେସ୍ କଲେ, ତାକୁ ବହିଷ୍କାର କରାଗଲା ଏବଂ ଆରେଷ୍ଟ କରି ଜେଲ୍ରେ ଭର୍ତ୍ତି କରାଗଲା। ଜନାରାୟଣ ମିଶ୍ରଙ୍କ ନାଁରେ ସାଧାରଣ କେସ୍ ହେଲା, ତାଙ୍କୁ ଆରେଷ୍ଟ କରାଗଲା, ଭର୍ତ୍ତି କରାଗଲା ଜେଲ୍ରେ। ଏବଂ ଆଜି ୟାକୁ କାହିଁକି ରାଜ୍ୟ ସରକାର ଘଣ୍ଟ ଘୋଡ଼ାଉଛନ୍ତି? ମହଙ୍ଗା ଫାଙ୍ଗାରେ ମୁଁ କିଛି କହିବି ନା, ଆମ କଟକ ଜିଲ୍ଲା କଥା। 7 ବର୍ଷରେ ମହଙ୍ଗାରେ ଗଡ଼ିଲାଣି 5 ମୁଣ୍ଡ। 2014 ମସିହାରେ ଦୀପ୍ତିକାନ୍ତ ସାହୁ, 2018ରେ ବିକାଶ ଜେନା, 2021ରେ ଦିବ୍ୟସିଂହ ବରାଳ ଓ କୁଳମଣି ବରାଳ, ଓ 2021ରେ ଗଡ଼ିଛି ପ୍ରଫୁଲ୍ଲ ବିଶ୍ୱାଳର ମୁଣ୍ଡ। ସଂସ୍କୃତି ସମ୍ପନ୍ନ ମହଙ୍ଗାରେ ରକ୍ତର ଛିଟା ପଡ଼ିଥିବା ବେଳେ ସରକାର କାହିଁକି ନିରବ ଅଛନ୍ତି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି, ଆଉ ଆଇନ ତା ବାଟରେ ଯିବ ବୋଲି କହିଛି ବିଜେଡି। ସେ ଜଣେ ମନ୍ତ୍ରୀ ଅଛନ୍ତି, ସେ ନିଜେ ପଦକ୍ଷେପ ନେବା କଥା। କିଛି ଯଦି ସାକ୍ଷୀ ପ୍ରମାଣ ତାଙ୍କ ବିରୁଦ୍ଧରେ ଅଛି ତାହେଲେ ପୋଲିସ ତାକୁ ଗ୍ରହଣ କରୁ, ଯଦି କିଛି ନାହିଁ ତାହେଲେ ସେ ରେକର୍ଡ଼ କରୁ। ତାଦ୍ୱାରା ଏ ଯେଉଁ ବାରମ୍ବାର କଥା ଉଠୁଛି ତାର ଅବକାଶ ନଥିବ ଆଲୋଚନା କରିବା ପାଇଁ। ସରକାର ତାଙ୍କୁ ଘଣ୍ଟ ଘୋଡ଼େଇଲେ, ତା ଉପରେ ତଦନ୍ତ କଲେ ନାହିଁ, କି ତାଙ୍କୁ ବହିଷ୍କାର କଲେ ନାହିଁ, କିମ୍ବା ତାଙ୍କୁ ଆରେଷ୍ଟ ମଧ୍ୟ କରାଗଲା ନାହିଁ। ହତ୍ୟାରେ ଯେଉଁ ଆରୋପ ହେଇଛି ସେ ଦୃଷ୍ଟିକୋଣରୁ ଏ କଥାଟି ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଣୁ ଜଣେ ଆଇନ ମନ୍ତ୍ରୀଙ୍କର ପାଇଁ ଗୋଟିଏ ନିୟମ, ଆଉ ଜଣେ ଆଇନ ମନ୍ତ୍ରୀଙ୍କର ପାଇଁ ଗୋଟିଏ ନିୟମ ହେବ କି? ରଘୁନାଥ ମହାନ୍ତି ପୂର୍ବତନ ଆଇନ ମନ୍ତ୍ରୀଙ୍କର ପାଇଁ ଯେତେବେଳେ ସରକାର ଲାଗୁ କଲେ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କଲେ, ଠିକ୍ ସେମିତି ପ୍ରତାପ ଜେନାକୁ କାହିଁକି ବହିଷ୍କାର କରାଯିବ ନାହିଁ? ଇଏ ତ ସଙ୍ଗୀନ 302 ଦଫାରେ ତାଙ୍କ ନାଁରେ FIR ଦିଆହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଇନ ତା ବାଟରେ ଯିବ। ମହଙ୍ଗା ଘଟଣାରେ ସରକାର ଉଚିତ ପଦକ୍ଷେପ ନେଇଛନ୍ତି, ଆଶାୟୀମାନଙ୍କୁ ଗିରଫ କରାଯାଇଛି, ଆଇନ ତା ବାଟରେ କାମ କରୁଛି, ଏବଂ ଆଗାମୀ ଦିନରେ ଯାହା ଆଇନ ଅନୁଯାୟୀ ଉଚିତ ପଦକ୍ଷେପ ହେବ ତାହା ନିଶ୍ଚିତ ଭାବରେ ସେଠି ଗ୍ରହଣ କରାଯିବ, ଏଥିରେ ସନ୍ଦେହ ନାହିଁ। ମହଙ୍ଗା ଡବଲ ମର୍ଡର ଘଟଣାରେ ଖୋଦ ଆଇନ ମନ୍ତ୍ରୀ ପ୍ରତାପ ଜେନା ଆସିଛନ୍ତି ବିବାଦକୁ। ପ୍ରତାପଙ୍କ ନାଁରେ ଲାଗିଛି 302 ଭଳି ସଙ୍ଗୀନ ଦଫା। ହେଲେ ଜଣେ ଅଭିଯୁକ୍ତ କିନ୍ତୁ ରାଜ୍ୟ ସରକାରଙ୍କର କ୍ୟାବିନେଟ୍ରେ 3 ତିନୋଟି ବିଭାଗର ମନ୍ତ୍ରୀ ହୋଇଥିବା ବେଳେ ତାଙ୍କୁ କିଏ ଘୋଡ଼ାଉଛି ଘଣ୍ଟ, ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ, ଅର୍ଗସ୍ର
ନୂଆ ଆପ୍‌ରେ ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।